ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ, ଆଜି ଆମେ ବନେଇବା ଟେଷ୍ଟି ସାହି ପନିର। ସେଥିପାଇଁ ଶୁଖା ମସଲା ନେଇଛି, ଗୋଲମରିଚ ଗୁଜୁରାତି 2ଟା, ଡାଲଚିନି, ତେଜପତ୍ର ଗୋଟେ ଆଉ 1 ଚାମଚ ଜିରା। ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, କାଜୁକୁ ଭିଜେଇକି ନେଇଛି, ଟମାଟର, ପନିର, ଦହି ଏସବୁ ନେଇଛି। ଫାଷ୍ଟ ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ତେଲ ଗରମ କରିକି ଜିରା ଟିକେ ପକାଇବା। ଜିରା ଫୁଟିଲେ ଶୁଖା ମସଲା ସବୁ ପକାଇ ପକାଇ ଦେବା। ତାକୁ ଟିକେ ଭାଜି ଭୁଜି ସାରିଲା ପରେ ଆମେ କାଟି ରଖିଥିବା ପିଆଜ, ଅଦା, ରସୁଣ ଏସବୁକୁ, କଞ୍ଚା ଲଙ୍କା ଏସବୁକୁ ପକାଇ ଦେଇ ଟିକେ ଭାଜିବା। ତାପରେ ଟମାଟର ପକାଇବା। ଟମାଟର ପକାଇ ସାରିଲେ ତାକୁ ଗୋଳା ଗୋଳି ଟିକେ କରିଦେଇକି ସେଥିରେ ଯେଉଁ ଆମେ ଆଗରୁ ଭିଜେଇକି ରଖିଥିଲେ କାଜୁକୁ, 8-10ଟା କାଜୁକୁ ପକାଇଦେବା। ଆପଣମାନେ ଯଦି ଭିଜେଇ ନଥିବେ, ଶୁଖା କାଜୁ ବି ପକାଇ ପାରିବେ। ଟମାଟର ପଡ଼ିଛି, ତାପରେ ଆମେ ଟିକେ ଲୁଣ ପକାଇଦେବା। ଟିକେ ପାଣି ଦେଇକି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ଟମାଟର ଆମର ସଫ୍ଟ ହେଇଯିବ। ଏଥିରେ ଗୋଳାଗୋଳି କରିକି ଟିକେ ଗ୍ୟାସ୍ ଫ୍ଲେମ୍ କମେଇ ଦେବା। ତାପରେ ଦହିକି ଆମେ ଏଠି, ଦହି ମୁଁ ଏଠି 3 ଚାମଚ ନେଇଛି। ଦହି 3 ଚାମଚ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏସବୁକୁ ପକାଇକି ଆମେ ଗୋଳାଗୋଳି କରିଦେବା। 2-3 ମିନିଟ୍ ପାଇଁ ଟିକେ ଫୁଟେଇଦେବା। 2-3 ମିନିଟ୍ ପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଜାରରେ ରଖିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ କଢ଼େଇ ବସିବା। ଏଥିରେ ଆମେ 1 ଚାମଚ ଘିଅ ଦେବା। ଏଥିରେ କାଜୁ କିସମିସକୁ ପକାଇ ଟିକେ ଭାଜିଦେବା। ଏଇଟା ଆମର ତରକାରୀରେ ପଡ଼ିବ। ତାପରେ ଏଥିରେ ଟିକେ ଜିରା ପକାଇକି ବାଟି ରଖିଥିବା ପେଷ୍ଟକୁ ଏଥିରେ ପକାଇଦେବା। ଆଉ ଜାରରେ ଯାହା ଲାଗିଛି ଟିକେ ପାଣି ଦେଇକି ଗୋଳେଇ ଗୋଳେଇ ଦେଇକି ତାକୁ ଢାଳିଦେବା। ଭଲ ଭାବରେ ଗୋଳେଇ ଗୋଳେଇ ଦେଇକି ତ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ଆମେ ପନିର ପକାଇବା। ମୁଁ ଏଠି ପନିରକୁ ଭାଜିନି। ଆପଣମାନେ ଚାହିଁବେ ଯଦି ପନିରକୁ ହାଲକା ଫ୍ରାଏ କରିପାରିବେ। ଆଉ ତାପରେ ଟିକେ କସ୍ତୁରୀ ମେଥି 1 ଚାମଚ ପକାଇଦେବା। ଆଉ ଭାଜି ରଖିଥିବା କାଜୁ କିସମିସକୁ ସେଥିରେ ପକାଇଦେବା। ଟିକେ ଲୁଣ ଦେଇଦେବା। ଯେହେତୁ ପନିରରେ ଲୁଣ ପଡ଼ିନି, ତେଣୁ ଟିକେ ଲୁଣ ଦେଇଦେବା। ଆଉ ଟିକେ ଗରମ ମସଲା 1 ଚାମଚ ପକାଇଦେବା। ସେଥିରେ ଟିକେ ପାଣି ଦେଇଦେବା, କାରଣ ପୁରା କାଠୁଆ ହେଇଗଲାଣି, ତଳେ ଲାଗିଯିବ। ଏବେ ଟିକେ ଚିନି ପକାଇଦେବା, ଟେଷ୍ଟ ଭଲ ଆସିବ। ଆଉ ହାଫ୍ କପ୍ କ୍ଷୀର ଟିକେ ଦେଇଦେବା। ପୁରା ଗାଢ଼ା ଲାଗୁଛି, ଟିକେ ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଫୁଟି ଆସିଲେ ଏଠି ଧନିଆ ପତ୍ର ଦେଇକି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏହାକୁ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ। Thank you.